ପିଲାମାନେ, ଗତ ଅଧ୍ୟାୟରେ ଆମେ ପଢ଼ିଥିଲୁ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ରଚିତ କାବ୍ୟ ମଣିଷ ଭାଇର ପ୍ରଥମ ଭାଗ। ଆଜି ଆସ ଦେଖିବା ଏହାର ଦ୍ୱିତୀୟ ଭାଗ। ଏହି ଭିଡ଼ିଓରେ ମଣିଷ ଭାଇ କବିତାର ଦ୍ୱିତୀୟ ଭାଗ ବିଷୟରେ ଆଲୋଚନା କରାଯାଇଛି। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଓଡ଼ିଶାର ଜଣେ ସ୍ୱନାମଧନ୍ୟ ଲେଖିକା ହିସାବରେ ଓ କବୟତ୍ରୀ ହିସାବରେ ଜଣାଶୁଣା ଥିଲେ। କ୍ଷଣ ଜନ୍ମା ଝରା ସେଫାଳି ପରି ଜୀବନର ସ୍ୱଳ୍ପକାଳ ମଧ୍ୟରେ ସାରସ୍ୱତ ସାମ୍ରାଜ୍ୟରେ ନିଜ ଅମ୍ଳାନ ପ୍ରତିଭାର ପରିଚୟ ଦେଇଯାଇଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଡାକ୍ତରୀ ବିଦ୍ୟା ଥିଲା ତାଙ୍କର ବୃତ୍ତି, ହେଲେ ସାହିତ୍ୟ ସାଧନା ଥିଲା ତାଙ୍କ ପ୍ରବୃତ୍ତି। ବିଶ୍ୱଜନୀନତା, ସେବା ପରାୟଣତା, ଭଗବତ ବିଶ୍ୱାସ ଓ କର୍ତ୍ତବ୍ୟ ପରାୟଣତା ବର୍ଣ୍ଣନାରେ କବିଙ୍କ ଲେଖନୀ ଥିଲା ଉର୍ଦ୍ଧ୍ୱରେ। ତାଙ୍କ ସାରସ୍ୱତ ସୃଷ୍ଟି ସମ୍ଭାର ମଧ୍ୟରେ ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଆହ୍ୱାନ, ଭ୍ରାନ୍ତି, ପରଶମଣି, ରଘୁଅରକ୍ଷିତ, କାଳୀବୋହୁ ପରି ଅନେକ ଉଲ୍ଲେଖନୀୟ କବିତା ଓ ଗଳ୍ପ ଓଡ଼ିଶାରେ ସୁପରିଚିତ। ମଣିଷ ଭାଇ କବିତାଟି କବିଙ୍କର ସ୍ଫୁଲିଙ୍ଗ କବିତାରୁ ଗୃହୀତ ହୋଇଛି। ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା ପାଇଁ କବି ଏହି କବିତା ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ଆସ ଏବେ ଏହାର ଦ୍ୱିତୀୟ ଭାଗ ବିଷୟରେ ଆମେ ଆଲୋଚନା କରିବା। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାସି। କବି ଏଠାରେ ସମଗ୍ର ବିଶ୍ୱବାସୀ ମଣିଷ ସମାଜକୁ ଆହ୍ୱାନ କରି କହୁଛନ୍ତି ଯେ ଏହି ପୃଥିବୀ କର୍ମର ଶୁଭ ଭୁବନ। କର୍ମର ମାନେ କର୍ମର ଶୁଭ ଭୁବନ। ଏହି ପୃଥିବୀରେ କର୍ମ କରିବା ହିଁ ସବୁଠାରୁ ଉଚିତ ଓ ଶ୍ରେୟସ୍କର। ତେଣୁ କର୍ମରେ ଶ୍ରମ ନାସି, ମାନେ କର୍ମରେ ତୁମେ ଶ୍ରମ ଦିଅ, କର୍ମ କରିବା ପାଇଁ ତୁମେ ଚେଷ୍ଟିତ ହୁଅ, ଚେଷ୍ଟା କର। ଉଠ ଦେବ ତେଜେ, ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲୋଭ ବୀରତ୍ୱର ଟୀକା। ସେଠାରେ କହିଛନ୍ତି ଉଠ ଦେବ ତେଜେ। ଦେବ ତେଜେ ମାନେ ଦେବଙ୍କ ଆଶୀର୍ବାଦ, ଦେବଙ୍କର ତେଜ। ଦେବଙ୍କର ତେଜ ଯେପରି, ସେହିପରି ତେଜ ଆଣି ତୁମେ ଉଠ, ତୁମେ ଜାଗ୍ରତ ହୁଅ। ତେଜି ଲାଜ ଭୟ, ଏଠାରେ ତେଜ ଦେବ ତେଜେ, ତେଜେ ମାନେ ଏଠାରେ ତେଜ, ଏବଂ ତେଜି ମାନେ ଏଠାରେ ତ୍ୟାଜ୍ୟ କରି ବା ତ୍ୟାଗ କରି। ତେଜି ଲାଜ ଭୟ ଅପମାନ ଅହମିକା, ଅହମିକା ମାନେ ଗର୍ବଭାବ। ତେଣୁ ସମସ୍ତ ଲାଜ ଭୟ ଅପମାନ ଗର୍ବ ତ୍ୟାଗ କରି ଦେବଙ୍କର ତେଜ ନେଇ ତୁମେ ଜାଗ୍ରତ ହୁଅ। ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲୋଭ ବୀରତ୍ୱର ଟୀକା। ପଶୁତ୍ୱ ଓ ଦେବତ୍ୱ, ପଶୁତ୍ୱ ହେଲା ପଶୁ ସଦୃଶ ଗୁଣ, ଦେବତ୍ୱ ହେଲା ଦେବ ସଦୃଶ ଗୁଣ। ପଶୁ ସଦୃଶ ଗୁଣ କ'ଣ ନା ହିଂସା, ଅପମାନ, ହତ୍ୟା, ନାରକୀୟ କାଣ୍ଡ, ସମସ୍ତ ପଶୁ ସଦୃଶ ଗୁଣ ବା ପଶୁତ୍ୱରେ ଗଣା ହୁଏ। ଏବଂ ଯେତେ ପ୍ରକାରର ସୁଗୁଣ ଅଛି ଯଥା କ୍ଷମା, ସ୍ନେହ, ସୌହୃଦୟ ଭାବ, ଭ୍ରାତୃଭାବ, ଏସବୁ ଦେବ ସଦୃଶ ଗୁଣ ବା ଦେବତ୍ୱରେ ଗଣାଯାଏ। ତେଣୁ ସେ ଏଠାରେ ମନୁଷ୍ୟକୁ ଆହ୍ୱାନ କରୁଛନ୍ତି ଯେ ପଶୁତ୍ୱ ଦେବତ୍ୱର ପରୀକ୍ଷାରେ ଜୟୀ ମାନେ ଜୟଲାଭ କରି ତୁମେ ଲୋଭ ବୀରତ୍ୱର ଟୀକା, ତାମାନେ ତୁମେ ସେଠାରେ ଜୟଲାଭ କର ଏବଂ ବୀର ହୁଅ। ଋଣୀ କର ଭବରାଣୀ, ପିଲାମାନେ ଶବ୍ଦଟିକୁ ଧ୍ୟାନ ଦିଅ, ଭବରାଣୀ ମାନେ ଈଶ୍ୱର। ଋଣୀ କର ଭବରାଣୀ, ତାଙ୍କ ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ସେଠାରେ କହିଛନ୍ତି ଯେ ଈଶ୍ୱର ଯେଉଁ ତୁମମାନଙ୍କୁ ସୃଷ୍ଟି କରିଛନ୍ତି ଏବଂ ଈଶ୍ୱର ଯେଉଁ ମଣିଷ ସମାଜକୁ ସୃଷ୍ଟି କରିଛନ୍ତି, ତା ସହିତ ଏହି ସାରା ବିଶ୍ୱକୁ ସୃଷ୍ଟି କରିଛନ୍ତି, ତେଣୁ ତାଙ୍କ ଚରାଚର, ତାଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଏହି ସାରା ସଂସାର ପ୍ରାଣରେ ବଳି ଦିଅ ନିଜ ପ୍ରାଣେ। ସଂସାରରେ ସୁକର୍ମ ପାଇଁ, ସଂସାରରେ ନିଜର ଦେବତୁଲ୍ୟ ଗୁଣ ପାଇଁ ତୁମେ ନିଜର ପ୍ରାଣଦାନ ଦିଅ, ତୁମେ ନିଜେ ଜୀବନକୁ ବଳି ଦିଅ। ଶୁଣ ଶୁଣ ଅରିନ୍ଦମ, ଷଡ଼ରି ପୂଜିତ ଦେବତା ପୂଜିତ ତାରା ଦଳେ ତବାସନ।
ପିଲାମାନେ ଅରିନ୍ଦମ ମାନେ ଯିଏ ଶତ୍ରୁ ଦମନ କରେ ସେ ହେଲା ଅରିନ୍ଦମ। ସେଠାରେ ସମସ୍ତ ମାନବ ଜାତି ସମସ୍ତ ମଣିଷ ଜାତିକୁ ଶତ୍ରୁ ଦମନ ବା ଅରିନ୍ଦମ ଭାବେ ସେ ଆହ୍ୱାନ କରିଛନ୍ତି। ଅରିନ୍ଦମ ଭାବେ ସେ ସମଗ୍ର ମାନବ ଜାତିକୁ କହିଛନ୍ତି ଏବଂ ଷଡ଼ରିପୂଜିତ ଦେବତା ପୂଜିତ ଏହି ବାକ୍ୟଟିକୁ ଗଭୀର ଭାବରେ ଧ୍ୟାନ ଦିଅ। ଷଡ଼ରିପୂଜିତ ଷଡ଼ରିପୁ ମାନେ ମନୁଷ୍ୟର ଅନ୍ତଃଶତ୍ରୁ ଛଅଟି ଅନ୍ତଃଶତ୍ରୁ ଯାହା ହେଉଛି କାମ କ୍ରୋଧ ଲୋଭ ମୋହ ମଦ ଏବଂ ମାତ୍ସର୍ଯ୍ୟ। ଏହା ମଣିଷର ଷଡ଼ରିପୁ ହିସାବରେ ଗଣାଯାଏ। ଷଡ଼ରିପୂଜିତ ମଣିଷ ହେଉଛି ଏହି ରିପୁରେ ପରିପୂର୍ଣ୍ଣ କିନ୍ତୁ ଷଡ଼ରିପୂଜିତ ମାନେ ଯଦି ମଣିଷ ଷଡ଼ରିପୁକୁ ଜିତେ ବା ଷଡ଼ରିପୁ ଉପରେ ଜୟଲାଭ କରେ ଦେବତା ପୂଜିତ ତେବେ ସିଏ ଦେବତାମାନଙ୍କର ମଧ୍ୟ ପୂଜନ ସ୍ଥାନ କେଉଁଠି ତାରା ଦଳେ ତବାସନ ମାନେ ତାରାମାନଙ୍କର ଗହଣରେ ଦେବତାମାନଙ୍କର ଠାରେ ସେ ମଣିଷ ଆସନ ଲାଭ କରିବ। କିପରି? ଯେବେ ସିଏ ଷଡ଼ରିପୁ ଉପରେ ଜୟଲାଭ କରିବ ଏବଂ ଷଡ଼ରିପୁ ଯେହେତୁ ମଣିଷର ଶତ୍ରୁ ତେଣୁ ଏଠାରେ ସେ ମଣିଷକୁ ଉଦ୍ବୋଧନ କରିଛନ୍ତି ଯେ ଶୁଣ ଶୁଣ ଅରିନ୍ଦମ ଯେ ଶୁଣ ଶୁଣ ଶତ୍ରୁ ଦମନକାରୀ ମଣିଷ ଭାଇ ତୁମେ ହିଁ ନିଜର ଶତ୍ରୁକୁ ଦମନ କରିପାରିବ। ସତ କ୍ଷତ ଶିରେ ଶୁଣିତ ଶ୍ରାବରେ ନୁହ କ୍ଲିଷ୍ଟ ନୁହ କ୍ଷୀଣ ସତ କଳୁସର କଳଙ୍କ କାଳିରେ ନୁହ ହୀନ ନୁହ ଦିନ। ସେଠାରେ ମନୁଷ୍ୟ ଜାତିକୁ ସାହସ ପ୍ରଦାନ କରି କହିଛନ୍ତି ସତ କ୍ଷତ ଶିରେ ଶୁଣିତ ଶ୍ରାବରେ ନୁହ କ୍ଲିଷ୍ଟ ନୁହ କ୍ଷୀଣ ଶହ ଶହ ଶିର ମାନେ ମୁଣ୍ଡ ଶହ ଶହ ମୁଣ୍ଡ କ୍ଷତ ବିକ୍ଷତ ହୋଇଗଲେ ଶୁଣିତ ଶ୍ରାବରେ ଶୁଣିତ ମାନେ ରକ୍ତ ଶହ ଶହ ରକ୍ତ ଶ୍ରାବରେ ଅଜସ୍ର ରକ୍ତ ଶ୍ରାବରେ ବି ମଧ୍ୟ ତୁମେ କ୍ଲେଶ ହୁଅ ନାହିଁ କ୍ଷୀଣ ହୁଅ ନାହିଁ। ସତ କଳୁସର କଳଙ୍କ କାଳିରେ ସତ ସତ ନିନ୍ଦା ଅପମାନ ଶହ ଶହ ନିନ୍ଦା ଅପମାନ କଳୁଷ ମାନେ ନିନ୍ଦା ଅପମାନ ଶହ ଶହ ନିନ୍ଦା ଅପମାନର କଳଙ୍କ କାଳିରେ ସେ ନିନ୍ଦା ଅପମାନ କାଳିରେ ତୁମେ ହୀନ ଦିନ ହୁଅ ନାହିଁ ତୁମେ ନୀଚ ହୁଅ ନାହିଁ ତୁମେ ଦରିଦ୍ର ହୁଅ ନାହିଁ। ବିଧାତାର ବରପୁତ୍ର କାହିଁକି ତୁମେ ନୀଚ ଦରିଦ୍ର ହୁଅ ନାହିଁ କାରଣ ତୁମ୍ଭେ ହେଉଛ ବିଧାତାର ବରପୁତ୍ର ଭଗବାନଙ୍କର ଶ୍ରେଷ୍ଠ ପୁତ୍ର। ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ଯୁଗାନ୍ତ ମାନେ ଯୁଗର ଅନ୍ତ ମୃତ୍ୟୁ ରଜ୍ଜୁ ମାନେ ଦୌଡ଼ି ତେଣୁ ସେ ଏଠାରେ କହିଛନ୍ତି ଯେ ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ତା ମାନେ ଯେବେ ମନୁଷ୍ୟ ନିଜର ସୁକର୍ମ ବଳରେ ନିଜର ଭଲ କାର୍ଯ୍ୟ ବଳରେ ପୃଥିବୀ ପକ୍ଷରେ ଅମର ହୋଇଯାଏ ସେବେଠାରୁ ହିଁ ମଣିଷ ଜାତିର ନୂଆ ଯୁଗର ଆରମ୍ଭ ହୁଏ ଏବଂ ପୁରୁଣା ଯୁଗର ଶେଷ ହୁଏ। ତେଣୁ ଏଠାରେ ସେ ଏହା ମଧ୍ୟ କହିଛନ୍ତି ଯେ ଯୁଗାନ୍ତ ମାନେ ଯୁଗର ଅନ୍ତକର ଏଇ ଯେଉଁ ପାପ ଯୁଗର ଏଇ ଯେଉଁ ଅହମିକା ଯୁଗର ଏଇ ଯେଉଁ ମନୁଷ୍ୟ ମନୁଷ୍ୟ ପ୍ରତି ହେଉଥିବା ଅନ୍ୟାୟ ଯୁଗର ଅନ୍ତକର ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ମୃତ୍ୟୁର ଦୌଡ଼ି ଛିଣ୍ଡାଇ ତୁମେ ନିଜର କାର୍ଯ୍ୟ ବଳରେ ନିଜର ସୁକର୍ମ ବଳରେ ନିଜର ଭଲ କର୍ମ ବଳରେ ନିଜର ସ୍ନେହ ଦୟା ଇତ୍ୟାଦି ବିଭିନ୍ନ ଗୁଣ ସଦ୍ଗୁଣ ବଳରେ ଏବଂ ନିଜର ଶତ୍ରୁମାନଙ୍କୁ ବିନାଶ କରି କେଉଁ ଶତ୍ରୁ ନିଜର ଅନ୍ତଃଶତ୍ରୁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଆଦି ଷଡ଼ରିପୁ ମାନ ଯେଉଁ ଛଅଟି ଶତ୍ରୁ ଅଛନ୍ତି ସେମାନଙ୍କୁ ବିନାଶ କରି ଧର ହେ ଜୀବନ ସୂତ୍ର ଜୀବନର ନୂଆ ସୂତ୍ର ଧର ବା ଜୀବନ ସୂତ୍ର ନୂଆ ପ୍ରକାରେ ଆରମ୍ଭ କର। ତେଣୁ ପିଲାମାନେ ଏଠାରେ ଆମେ ଦେଖିଲୁ କବି ଏହା ବର୍ଣ୍ଣନା କରିଛନ୍ତି ଯେ ମନୁଷ୍ୟ ହେଉଛି ବିଧାତାର ବରପୁତ୍ର କୌଣସି ପରିସ୍ଥିତିରେ ନିଜକୁ ଦୁର୍ବଳ ପରାଜିତ ମନେ କରିବା ମନୁଷ୍ୟର ଉଚିତ ନୁହେଁ। ଜୀବନ ଯୁଦ୍ଧରେ ରୁଧିରାକ୍ତ ବା ରକ୍ତାକ୍ତ ହୋଇଗଲେ ମଧ୍ୟ ପରାଜୟର ଭୟରେ ମନୁଷ୍ୟ ବିଚଳିତ ହେବା ଉଚିତ ନୁହେଁ। ସାହସ ଓ ବିକ୍ରମର ସହ ଶତ୍ରୁକୁ ମୁକାବିଲା କରିବା ବୀରତ୍ୱର ପରିଚାୟକ। ସେ ବିଧାତାର ବରଦାନରେ ମୃତ୍ୟୁ ରଜ୍ଜୁକୁ ଛିଡ଼ାଇ ଜୀବନସୂତ୍ର ନୂଆ ଭାବରେ ଧାରଣ କରିପାରିବ।
ସ୍ୱୟଂ ପରମେଶ୍ୱର ବା ସ୍ୱୟଂ ଈଶ୍ୱର ତାର କଳୁଷ କାଳିମାକୁ ଧୋଇଦେଇ ତାଙ୍କ ସୁଦାସ୍ପର୍ଶରେ ତାକୁ ବିଧାତାର ବରପୁତ୍ର କରାଇଛନ୍ତି। ତେଣୁ ବାସ୍ତବରେ ହତୋତ୍ସାହିତ ନୈରାଶ୍ୟ ଜର୍ଜରିତ ମଣିଷକୁ କବିଙ୍କର ଏତାଦୃଶ ଆହ୍ୱାନ ତାଙ୍କ ମାନବବାଦୀ ଚିନ୍ତାଧାରାର ଏକ ବଳିଷ୍ଠ ଦୃଷ୍ଟାନ୍ତ, ଏଥିରେ ସନ୍ଦେହର ଅବକାଶ ନାହିଁ। ପିଲାମାନେ, ଆଜି ଆମେ ପଢ଼ିଲୁ ମଣିଷ ଭାଇ କବିତାର ଦ୍ୱିତୀୟ ଭାଗ। ଆସନ୍ତା ଅଧ୍ୟାୟରେ ଆମେ ଏହିପରି କିଛି ନୂତନ କବିତା ଆଲୋଚନା କରିବା। ଧନ୍ୟବାଦ।